भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने। ସ୍ୱଚ୍ଛ ଭାରତ ଅଭିଯାନ, ସ୍ମୃତି ରଞ୍ଜନଙ୍କ ୟୁଥ୍ ଫର୍ ଆକ୍ସନ୍। ସାଲିଆସାହି ମା ହାତିଆଶୁଣୀ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ସ୍ମୃତି ରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ସାଲିଆସାହିର ମହିଳା ଓ ଯୁବକମାନଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନ। ପରିବେଶ ସ୍ୱଚ୍ଛତା ରଖି ସୁସ୍ଥ ସମାଜ ଗଠନ କରିବା ୟୁଥ୍ ଫର୍ ଆକ୍ସନ୍ର ମୂଳ ଲକ୍ଷ୍ୟ ଥିଲା। ସଚେତନତାର ବାର୍ତ୍ତା ମଣିଷକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ। ତେଣୁ ସମାଜରେ ଜୀବନ ଧାରଣ କରିବା ସମୟରେ ପରିବେଶକୁ ପରିଷ୍କାର ରଖି ସୁସ୍ଥ ସମାଜ ଗଠନ କରିବା ଯେଉଁ ବାର୍ତ୍ତା ଜାତିର ପିତା ମହାତ୍ମା ଗାନ୍ଧୀ ଦେଇଥିଲେ, ତାହାକୁ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଥିଲେ। ମାନେ ମୁଁ କହିବି ଯେ ସ୍ୱଚ୍ଛ ଭାରତ ଗଠନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ନାରୀମାନଙ୍କର ଏଥିରେ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ନିଜେ ପରିଷ୍କାର ରହିଲେ, ପରିବେଶକୁ ପରିଷ୍କାର ରଖିଲେ ଆମେ ନିଜେ ରୋଗମୁକ୍ତ ହେବା। ଭୁବନେଶ୍ୱର ଲୋକପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଭୁବନେଶ୍ୱରର ସମସ୍ତ ୱାର୍ଡରେ ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଅଛି। କରୋନା ଭାଇରସ ଆଜି ଯେଉଁଭଳି ଆତଙ୍କ ସୃଷ୍ଟି କରିଛି, ସେଥିପାଇଁ ସତର୍କତା ରହି ସୁସ୍ଥ ସ୍ୱାସ୍ଥ୍ୟ ଗଠନ କରିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ବାର୍ତ୍ତା ଦେଇଛନ୍ତି ଶ୍ରୀ ସ୍ମୃତି ରଞ୍ଜନ ମହାନ୍ତି। ଯଦି ଆମେ ଆମ ପରିବେଶକୁ ସୁସ୍ଥ ନ ରଖିବା, ତାହେଲେ କରୋନା ଭଳି ଭାଇରସ ଯେଉଁଭଳି ଭାବେ ଚାଇନାରୁ ଆରମ୍ଭ ହୋଇକି ଆଜି 66 ଦେଶକୁ ଆଜି ଆକ୍ରାନ୍ତ କଲାଣି, ପରିଶେଷରେ ଆମେ ମଧ୍ୟ ସେଇ କରୋନା ଯଦି ଆକ୍ରାନ୍ତ ନ ହେବା, ସେଥିପାଇଁ ଆଜି ସମସ୍ତଙ୍କୁ ଆଜି ବାର୍ତ୍ତା ଦେଉଛୁ ଯେ ନିଜ ପରିବେଶକୁ, ନିଜ ଅଗଣାକୁ ନିଜେ ସ୍ୱଚ୍ଛ ରଖନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ସଶକ୍ତ ନ୍ୟୁଜ୍, ମୁଁ ଅନିତା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ।